ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ସାବୁଦାନା ପଣାର ରେସିପି। ଯେକୌଣସି ପୂଜା ପର୍ବରେ ବନାନ୍ତୁ, ଖରାଦିନେ ମଧ୍ୟ ପେଟ ଥଣ୍ଡା କରିଥାଏ। ଆଶା କରୁଛି ଆଜିର ଏହି ରେସିପିଟି ପସନ୍ଦ ଆସିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ କପ୍ ହେବ ସାବୁଦାନାରେ 2 କପ୍ ହେବ ପାଣି ଦେଇ ଭିଜାଇ ରଖିଥିଲି। ପ୍ରାୟ 2ରୁ 3 ଘଣ୍ଟା ପାଇଁ ଭିଜାଇ ରଖିଥିଲି। ଦେଖନ୍ତୁ, ଭଲ ଭାବରେ ବତୁରି ଯାଇଛି। ଏହିପରି ହିଁ ରହିବା ଦରକାର। ଏଠି ମୁଁ ଗୋଟେ ବଡ଼ ପାତ୍ରକୁ ନେଇଛି। ଏଠି ଦେଖନ୍ତୁ, ଗୋଟେ କପ୍ ହେବ ଫ୍ରେଶ୍ ଓ ବହଳିଆ ଦହିକୁ ନେଇଛି। ଏଠି ମନେ ରଖିବେ, ସବୁବେଳେ ଫ୍ରେଶ୍ ଦହିକୁ ହିଁ ୟୁଜ୍ କରିବେ। ଦହି ଯଦି ଖଟା ହୋଇଯାଏ ତ ପଣାର ଟେଷ୍ଟ ମଧ୍ୟ ଠିକ୍ସେ ଆସିବ ନାହିଁ। ତ ସବୁବେଳେ ଫ୍ରେଶ୍ ଦହିକୁ ହିଁ ୟୁଜ୍ କରିବେ। ଏବେ ଭଲ ଭାବରେ ଦହିକୁ ଫେଣ୍ଟି ନେଉଛି। ଦେଖନ୍ତୁ, ଦହିକୁ ଭଲ ଭାବରେ ଫେଣ୍ଟି ନେଲି। ଫ୍ରେଣ୍ଡସ୍, ଏଠି ଏବେ 2 ଚାମଚ ହେବ ଗୁଡ଼କୁ ଦେବା। ଏଠି ଆପଣମାନେ ମିଶ୍ରି କିମ୍ବା ଚିନି ମଧ୍ୟ ନେଇପାରିବେ। ତା ସହିତ ଏଠି ଦେଖନ୍ତୁ, ପ୍ରାୟ 3ରୁ 4 ଚାମଚ ହେବ ଉଷୁମ କ୍ଷୀରକୁ ନେଇଛି, ଯାହାଦ୍ୱାରା ଲସିରେ ବହୁତ ସୁନ୍ଦର ଟେଷ୍ଟ ଆସିବ। କ୍ଷୀରକୁ ଦେଲା ପରେ ଭଲ ଭାବରେ ସବୁକୁ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ସବୁକୁ ମିଶାଇ ନେଲି। ଏବେ ସେଥିରେ ସାବୁଦାନାକୁ ଦେବା। ତା ସହିତ ଏବେ ସେଥିରେ କାଟି ରଖିଥିବା ଫଳମୂଳକୁ ଦେବା। ଏଠି ମୁଁ ନେଇଛି କିଛି କମଳା, ନାସପତି, କଦଳୀ ଓ ଅଙ୍ଗୁର। ଆପଣମାନେ ନଡ଼ିଆ କୋରକୁ ମଧ୍ୟ ଦେଇପାରିବେ। ଘରେ ଯେଉଁ ସବୁ ଫଳମୂଳ ଥିଲା, ସେହି ସବୁ ଫଳମୂଳକୁ ୟୁଜ୍ କରିଛି। ଲସିକୁ ଟିକେ ଥଣ୍ଡା କରିବା ପାଇଁ ଏଠି ମୁଁ କିଛି ବରଫ ଖଣ୍ଡକୁ ଦେଉଛି। ତା ସହିତ ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏଠି ମୁଁ ଅଳ୍ପ ଟିକେ କଳା ମରିଚ ଓ ଅଳେଇଚର ଗୁଣ୍ଡ କରି ନେଇଛି, ତାକୁ ଦେଇଦେବା। ଏବେ ଭଲ ଭାବରେ ସବୁକୁ ମିଶାଇ ନେଉଛି। ଫ୍ରେଣ୍ଡସ୍, ଏହି ଶାଗୁ ପଣାରେ ଆପଣମାନେ ଛେନା ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଶାଗୁ ପଣାଟି ଆମର ରେଡ଼ି ହେଇଗଲା। ଖରାଦିନେ ମଧ୍ୟ ଏହି ଲସିକୁ ଟ୍ରାଏ କରନ୍ତୁ, ପେଟ ଥଣ୍ଡା ରହିଥାଏ। ଦେଖନ୍ତୁ, ଦୁଇଟି ଗ୍ଲାସରେ କାଢ଼ି ନେଲି। ଏବେ ଗାର୍ନିସ୍ କରି ନେବା। ଉପରେ କିଛି ଫଳକୁ ଦେବା। ତା ସହିତ ଏଠି ମୁଁ କିଛି କାଜୁକୁ ଦେଉଛି। ଅଳ୍ପ ଟିକେ ଆଲମଣ୍ଡକୁ କାଟି ନେଇଛି, ତାକୁ ଦେବା। ଶେଷରେ ସେଥିରେ ଚେରିକୁ ଦେଉଛି। ତ ଦେଖନ୍ତୁ, ଲସିଟି କେତେ ସୁନ୍ଦର ଲାଗୁଛି, ଟେଷ୍ଟ ମଧ୍ୟ ହେଇଛି। ନିଶ୍ଚିତ ଟ୍ରାଏ କରିବେ। ରହୁଛି, ନମସ୍କାର।